నమామి ప్రాచీ నమామి నది మాతృక, నమామి ప్రాచీ నమామి నది మాతృక. ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ସପୁର ଗ୍ରାମ ପଞ୍ଚାୟତର ସଳେଇ ବେଦପୁର ଗ୍ରାମ. ଏ ସଳେଇ ବେଦପୁର ଯେଉଁ ଗ୍ରାମ, ଏଠି ଆପଣ ଦର୍ଶନ କରିବେ ଏଇ ଯେଉଁ ବଟ ଗୋସାଇଙ୍କୁ ଆପଣ ଦର୍ଶନ କରୁଛନ୍ତି. ବହୁ ପୁରାତନ ଏ ବଟ ଗୋସାଇଁ, ଏଠି ଯେଉଁ ଠାକୁର ଅଛନ୍ତି ତାକୁ ବଟ ଗୋସାଇଁ ରୂପରେ ତାଙ୍କୁ ଏ ଗ୍ରାମର ଲୋକମାନେ ପୂଜା କରୁଛନ୍ତି. ଆପଣମାନେ ଜାଣିଥିବେ ଭାରତୀୟ ସଂସ୍କୃତି ହେଉଛି ଋଷିଆ ଓ କୃଷିର ସଂସ୍କୃତି, ଆରଣ୍ୟକର ସଂସ୍କୃତି. ତେଣୁ ଏଠି ଯେଉଁ ଦଣ୍ଡକାରଣ୍ୟ ଥିଲା ପ୍ରାଚୀକୂଳରେ, ସେଠି ବିରାଟ ବିରାଟ ବଟବୃକ୍ଷ ସବୁ ଥିଲା ବହୁ ପୁରାତନ. ସେ ଭିତରୁ କିଛି ବିରାଟ ବଟବୃକ୍ଷ ଆଜି ମଧ୍ୟ ଆପଣ ପାଇବେ ଏଇ ସଳେଇ ବେଦପୁର ଗ୍ରାମରେ. ଏଇ ବଟ ଗୋସାଇଙ୍କୁ ଆମେ ପ୍ରଣାମ କରୁଛୁ, ଯେଉଁଠି ଋଷିମୁନିମାନଙ୍କର ଲୀଳା ଖେଳ ତପସ୍ଥଳୀ ଥିଲା. ଏ ପାଖରେ ଅନ୍ଧକପିଳେଶ୍ୱର, ଗୋକର୍ଣ୍ଣେଶ୍ୱର ମହାଦେବ, ଚାଚକାଇ ଠାକୁରାଣୀ ଅଛନ୍ତି. ତେଣୁ ଏଭଳି ଗୋଟେ ପବିତ୍ର ସ୍ଥାନକୁ ଯେତେବେଳେ ଆପଣ ପ୍ରାଚୀ ପରିକ୍ରମାରେ ଆସିବେ, ନିଶ୍ଚିତ ରୂପେ ଆପଣ ବଟ ଗୋସାଇଙ୍କୁ ଦର୍ଶନ କରିବେ, ଏଠି କିଛି ସମୟ ବସିବେ, ବହୁତ ଶାନ୍ତି ଲାଭ କରିବେ. ଏ ବଟ ଗୋସାଇଙ୍କର ଏଠି କୁହାଯାଉଛି ଯେ ହଜିଲା ଜିନିଷ ଖୋଜିଲା ଠେଇଁ. ତେଣୁ ଇଏ ଠାକୁରଙ୍କୁ ଯାହାର ଯିଏ ହଜିଯାଇଛି ବୋଲି ଅଛି, ସେ ଯଦି ମାନସିକ କରିବ ଠାକୁରଙ୍କ ପାଖରେ, ତାର ହଜିଲା ଜିନିଷ ପାଇଯିବ ବୋଲି ଏଠି ଗାଁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି. ବିଶ୍ୱାସ ଫଳଦାୟକ, ତେଣୁ ସେ ବିଶ୍ୱାସ ଆମେ କରୁଛୁ ଯେ ମହାପ୍ରଭୁଙ୍କ କୃପାରୁ ଏଠିକାର ଲୋକମାନଙ୍କର ଜୀବନ ଧାରଣ ଆହୁରି ଉନ୍ନତି ହେଉ. ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏ ବଟଗୋସାଇ ପାଖକୁ ଗୋଟେ ଭଲ ସଡ଼କ ନିର୍ମାଣ କରାଯାଉ, ରାସ୍ତା ପାଖରେ ଗୋଟେ ଫଳକ ନାମ ଫଳକ ଦିଗବାରଣୀ ରଖାଯାଉ, ଯାହାଫଳରେ ଲୋକମାନେ ବଟଗୋସାଇ ପାଖକୁ ଆସିବେ. ଏବଂ ଆମେ ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଏଇଭଳି ବଟବୃକ୍ଷକୁ ଆପଣମାନେ ଗ୍ରାମରେ ଲଗାନ୍ତୁ. ଇଏ ହେଉଛି ଏଭଳି ଗୋଟେ ବୃକ୍ଷ ଯେ 24 ଘଣ୍ଟା ଅମ୍ଳଜାନ ଦିଏ. ତେଣୁ ବଟବୃକ୍ଷ ହେଉଛି ଏଭଳି ଗୋଟିଏ ବୃକ୍ଷ ଯାହା ଆମ ପରିବେଶକୁ ନିର୍ମଳ ରଖିବାର ସହାୟକ ହୁଏ. ନିଶ୍ଚିତ ରୂପେ ଆପଣମାନେ ଗଛଟିଏ ଲଗାନ୍ତୁ, ବଟଗୋସାଇ ପାଖକୁ ଆସନ୍ତୁ, ମାନସିକ କରନ୍ତୁ. ଏଠି ଖେଚେଡ଼ି ଭୋଗ ଭାରି ସୁନ୍ଦର ହୁଏ, ପ୍ରତିବର୍ଷ ଏଠି ଅଷ୍ଟପ୍ରହରୀ ହୁଏ. ଏଇଭଳି ଗୋଟେ ପୀଠର ବିକାଶ ହେଉ. ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ବଟ ମହାପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି. ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ. ପ୍ରେମାନନ୍ଦ ଦାସ ବାବା ଯେ ଗୁରୁ ଯିଏକି ସମାଧି ନେଇଛନ୍ତି ବଟ ଗୋସାଇଁ, ଆପଣ ଦର୍ଶନ କରିବେ ଯଦି ଆସିବେ ଅଡ଼ସପୁରର ସଳେଇ ବେଦପୁର ଗ୍ରାମ ଆସିବେ, ସେଠି ବଟ ଗୋସାଇଁ ଦର୍ଶନ କରିବେ. ଏଠି ଯିଏ ବାବା ରହୁଥିଲେ ସମାଧି ନେଇଛନ୍ତି ସଦ୍ଗୁରୁ ଶ୍ରୀ ପ୍ରେମାନନ୍ଦ ଦାସ ବାବା, 2005 ସମାଧି ନେଇଛନ୍ତି, ତାଙ୍କ ସମାଧି ପୀଠକୁ ଦର୍ଶନ କରିନିଅନ୍ତୁ. ନମାମି ପ୍ରାଚୀ ନମାମି ନଦୀ ମାତୃକା.